ଆପଣ କେବେ ଗ୍ରୀଷ୍ମକାଳୀନ ରାତିରେ ଜୁଳୁଜୁଳିଆ ପକର ଆଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି କି? ଆଜି ଆମେ ଜୁଳୁଜୁଳିଆ ପକର ଆଲୋକ ଦୁନିଆକୁ ଅନୁଧ୍ୟାନ କରିବା ଏବଂ ସେମାନଙ୍କର ଆଲୋକର ରହସ୍ୟକୁ ଜାଣିବା। ଜୁଳୁଜୁଳିଆ ପକର ଆଲୋକ ଉତ୍ପାଦନ କରିବାର କ୍ଷମତାକୁ ଆମେ ବାୟୋଲୁମାଇନସେନ୍ସ କହୁ। ଏହା ବିଭିନ୍ନ ଜୀବରେ ମିଳୁଥିବା ଏକ ନିଆରା ଘଟଣା, କିନ୍ତୁ ଜୁଳୁଜୁଳିଆ ପକ ବା ଫାୟାରଫ୍ଲାଏ ହେଉଛି ଅନ୍ୟତମ ଜଣାଶୁଣା ଉଦାହରଣ। ଜୁଳୁଜୁଳିଆ ପକର ଆଲୋକ ଉତ୍ପାଦନ କ୍ଷମତାର ମୂଳରେ ଲୁସିଫେରିନ୍ ନାମକ ଏକ ସ୍ୱତନ୍ତ୍ର ଅଣୁ ରହିଥାଏ, ଯାହା ସେମାନଙ୍କ କୋଷରେ ମିଳିଥାଏ। ଲୁସିଫେରିନ୍ ଲୁସିଫେରାସ ନାମକ ଏକ ଏନ୍ଜାଇମ୍ ସହିତ ପ୍ରତିକ୍ରିୟା କରନ୍ତି, ଯାହାଫଳରେ ଆଲୋକ ନିର୍ଗତ ହେଉଥିବା ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୁଏ। ଏହି ପ୍ରକ୍ରିୟାରେ ନିର୍ଗତ ଆଲୋକ ସାଧାରଣତଃ ହଳଦିଆ, ସବୁଜ କିମ୍ବା ବେଳେବେଳେ ନାଲି ରଙ୍ଗର ହୋଇଥାଏ। ଏହି ଆଲୋକ ଉତ୍ପାଦନର ଉଦ୍ଦେଶ୍ୟ ପ୍ରଜାତି ଏବଂ ଲିଙ୍ଗ ମଧ୍ୟରେ ଭିନ୍ନ ହୋଇଥାଏ। ଗୋଟିଏ ମୂଳ ଉଦ୍ଦେଶ୍ୟ ହେଉଛି ପ୍ରଜନନ ଋତୁରେ ସାଥୀଙ୍କୁ ଆକର୍ଷିତ କରିବା। ପୁରୁଷ ଜୁଳୁଜୁଳିଆ ପକ ମାଈ ଜୁଳୁଜୁଳିଆର ଚାରିପାଖରେ ଉଡ଼ନ୍ତି ଏବଂ ଭିନ୍ନ ଭିନ୍ନ ଫ୍ଲାସ୍ ଲାଇଟ୍ ନିର୍ଗତ କରନ୍ତି। ଏହି ଆଲୋକ ଶତ୍ରୁ କବଳରୁ ମଧ୍ୟ ତାଙ୍କୁ ରକ୍ଷା କରେ। ତେବେ ଆପଣମାନଙ୍କୁ ଏହି ଜୁଳୁଜୁଳିଆ ପକର ଆଲୋକର ରହସ୍ୟ କିପରି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।